ଇନିଲାମୀ ନା ଖୋଲା ବାକ୍ସରେ ଟେଣ୍ଡର ଧର୍ମଶାଳାରେ କେମିତି ହେବ ଖଣି ନିଲାମୀ ବିଧାୟକଙ୍କ ଚାପରେ ପୁଣି ହେବ ନାହିଁ ତ କେଳେଙ୍କାରୀ ରିଟେଣ୍ଡର ନିର୍ଦ୍ଦେଶ ପରେ ଉଠିଲା ପ୍ରଶ୍ନ ପୁଣି ଚର୍ଚ୍ଚାରେ ଯାଜପୁର ଧର୍ମଶାଳାର ଖଣି କେଳେଙ୍କାରୀ ଅର୍ଗସ୍ରେ ମହାଖୁଲାସା ପରେ ରିଟେଣ୍ଡର ପାଇଁ ନିର୍ଦ୍ଦେଶ ଦେଇଛି ଜିଲ୍ଲା ପ୍ରଶାସନ କିନ୍ତୁ ବଡ଼ ପ୍ରଶ୍ନ କେମିତି ହେବ ରିଟେଣ୍ଡର ଅନଲାଇନ୍ରେ ଇ ନିଲାମୀ ହେବ ନା ସେମିତି ବକ୍ସରେ ପଡ଼ିବ ଟେଣ୍ଡର ତାକୁ ନେଇ ବଡ଼ ପ୍ରଶ୍ନ ଏହା ଭିତରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ସୂଚନା ଅଧିକାର କର୍ମୀ ସର୍ବେଶ୍ୱର ବେହୁରା ଜାଣିଶୁଣି ବକ୍ସରେ ରଖାଯାଇ ସେଥିରେ ଦର ବଦଳାଇ ଦିଆଯାଉଥିବା ଅଭିଯୋଗ କରିଛନ୍ତି ଆଉ ଏହା ପଛରେ ଧର୍ମଶାଳା ବିଜେଡି ବିଧାୟକ ପ୍ରଣବ ବଳବନ୍ତ ରାୟ ମୁଖ୍ୟ ନାୟକ ବୋଲି ସେ ଅଭିଯୋଗ ଆଣିଛନ୍ତି ଯେ ଜିଲ୍ଲାପାଳଙ୍କୁ ମଧ୍ୟ ମୁଁ ଏକଥା କହିବି ନିଶ୍ଚିତ ଆସନ୍ତାକାଲି ଯେ ଆକୁ ଅନଲାଇନ୍ ଟେଣ୍ଡର କରାଯାଉ ଆଉ ବାକ୍ସ ନ ବସୁ ବାକ୍ସ ବସିବାର ଆଉ ଯୁଗ ନାହିଁ ଏଠି ଗୋଟେ ବର୍ତ୍ତମାନ ଧର୍ମଶାଳା ତହସିଲ ଛାଡ଼ିଦେଲେ ଅନ୍ୟ କୋଉଠି ବାକ୍ସ ବସୁନି ସବୁ ଜାଗାରେ ଅନଲାଇନ୍ ହେଉଛି କିନ୍ତୁ ଧର୍ମଶାଳା ତହସିଲ ବ୍ୟତିକ୍ରମ ଯେ ଏଠି ବାକ୍ସ ବସୁଛି କାରଣ ତାଙ୍କ ଲୋକମାନେ ରାତିରେ ଖୋଲିକିରି ଏପଟ ସେପଟ କରିବା ପାଇଁ ଗୋଟେ ମସୁଦା କରିବେ ଏ କଥା ବିଜୁ ଜନତା ଦଳର ଅନେକ ବନ୍ଧୁ ମତେ କହିଛନ୍ତି କାରଣ ତାଙ୍କର ଆମେ ଭିନ୍ନ ଦଳରେ ଥିଲେ ବି ମଧ୍ୟ ତାଙ୍କ ବିଜୁ ଜନତା ଦଳର ଅନେକ ଲୋକ ଅଛନ୍ତି ଏ କଥା କହୁଛନ୍ତି ଯେ ଦେଖ ଏ ଟେଣ୍ଡରରେ ବହୁତ ଅନିୟମିତତା ହଉଛି ଷଡ଼ଯନ୍ତ୍ର କରିକିରି ଏକ ନମ୍ବର ବିଡରକୁ କାଟି ଦେଇକିରି ପଛ ବିଡରକୁ ଲୋଏଷ୍ଟ ବିଡରକୁ ଦିଆଯାଉଛି ଗତକାଲି ରିଟେଣ୍ଡର କଥା ସ୍ପଷ୍ଟ କରିଥିଲେ ଯାଜପୁର ଜିଲ୍ଲାପାଳ ତେବେ କହିଥିଲେ ହାଇଏଷ୍ଟ ବିଡର ଡକ୍ୟୁମେଣ୍ଟ ନ ଦେବାରୁ ଲୋଏଷ୍ଟ ବିଡରକୁ ଦିଆଯାଇଥିଲା ନିଲାମୀ ଯାହାକୁ ନେଇ ଏବେ ବଡ଼ ପ୍ରଶ୍ନ ଡକ୍ୟୁମେଣ୍ଟ ଦାଖଲ ହୋଇନଥିଲା ନା ଜାଣିଶୁଣି ଦିଆଯାଇଥିଲା ନିଲାମୀ କେଉଁ ଆଧାରରେ ଦିଆଗଲା ନିଲାମୀ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ଲୋକ ବୋଲି ଅନୁକମ୍ପା କି ଆମର ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ ଯେଉଁ ଫାଇନାନ୍ସ ଡିପାର୍ଟମେଣ୍ଟ ସର୍କୁଲାର ଅଛି ସେ କହୁଛି କି ଯେଉଁଠୁ ବି ସିଙ୍ଗଲ ବେଡ୍ ଆସିବେ ଇଟ୍ ସୁଡ୍ ନଟ୍ ବି କନ୍ସିଡର୍ଡ ଏକ୍ସେପ୍ଟ ଫର୍ ଏକ୍ସଟ୍ରାଅର୍ଡ଼ିନାରୀ ସର୍କମ୍ଷ୍ଟାନ୍ସେସ୍ ବର୍ତ୍ତମାନ କିଛି ଏକ୍ସଟ୍ରାଅର୍ଡ଼ିନାରୀ ସର୍କମ୍ଷ୍ଟାନ୍ସେସ୍ ଥିଲାନି ତ ଆମର ଯେଉଁ ସର୍କୁଲାର ଗଭର୍ଣ୍ଣମେଣ୍ଟର ସର୍କୁଲାର ମାନିକି ଯେଉଁ ଯେଉଁ କେସେସ୍ରେ ଆମର ହାଇଏଷ୍ଟ ବିଡର୍ ଲ୍ୟାକ୍ ଅଫ୍ ଡକ୍ୟୁମେଣ୍ଟ ପାଇଁ ଯେଉଁ ଆପଣ ଯେଉଁ ହାଇଏଷ୍ଟ ବିଡର୍ ଯେଉଁ ନ୍ୟୁଜ୍ ଚାଲିଥିଲା ଦୋଜ୍ ପିପଲ୍ ୱର୍ ରିଜେକ୍ଟେଡ୍ ବିକଜ୍ ତାଙ୍କ ଡକ୍ୟୁମେଣ୍ଟେସନ୍ ପ୍ରପର୍ ଥିଲା ନାହିଁ ତ ଗୁଡ଼ାଏ କେସେସ୍ରେ ସିଙ୍ଗଲ ହିଁ ବିଡର୍ ରହିଲେ ଯେଉଁ ସକ୍ସେସ୍ଫୁଲ୍ ହେଲା ଅନ୍ ଦାଟ୍ ବେସିସ୍ ସିଙ୍ଗଲ ବିଡ୍ ହେଇଗଲେ ଆମକୁ ଆସିଥିଲା କମିଟିକୁ କି ୱେଦର ସିଙ୍ଗଲ ବିଡ୍ ୱିଲ୍ ବି ଏକ୍ସେପ୍ଟେଡ୍ ଆମ ୱି ହାଭ୍ ଗନ୍ ୱିଥ୍ ଦ ଭ୍ୟୁ ଦ୍ୟାଟ୍ ଦେର୍ ଇଜ୍ ନୋ ନିଡ୍ ଫର୍ ଏକ୍ସେପ୍ଟିଂ ସିଙ୍ଗଲ ବିଡ୍ ତ ଯେଉଁଠି ଯେଉଁଠି ସିଙ୍ଗଲ ବିଡ୍ ଆସିଲା ୱି ହାଭ୍ ଆସ୍ ଦେମ୍ ଟୁ ଗୋ ଫର୍ ରିଟେଣ୍ଡର ପ୍ରକ୍ରିୟାର ପ୍ରୋବ୍ଲେମ୍ ନାହିଁ ଆପଣ ଅଫ୍ଲାଇନ୍ ଅନ୍ଲାଇନ୍ରେ ଏମିତି କିଛି ପ୍ରୋବ୍ଲେମ୍ ନାହିଁ କି ଏଇଥିରେ ବି ଗୁଡ଼ାଏ ବିଡର୍ ଆସିଥିଲେ ପ୍ରୋବ୍ଲେମ୍ ଥିଲା ତାଙ୍କ ଡକ୍ୟୁମେଣ୍ଟେସନ୍ ଟେକ୍ନିକାଲ୍ ଗ୍ରାଉଣ୍ଡରେ ରିଜେକ୍ଟ ହେଇଥିଲା ତ ଏଇଥିରେ ଯେବେ ସେ ଜାଣିଗଲେ କି ଏହି ତାଙ୍କର ପ୍ରୋବ୍ଲେମ୍ ଥିଲା ଆଇ ଥିଙ୍କ୍ ନେକ୍ସଟ ଟାଇମ୍ ଯେବେ ବିଡ୍ ହେବ ନୋବଡି ୱିଲ୍ ମେକ୍ ଦିସ୍ ମିଷ୍ଟେକ୍ ଧର୍ମଶାଳାରେ ଖଣି ଚୋରିର ମହାନାୟକ କିଏ କାହିଁକି ଚୁପ୍ ବସିଛନ୍ତି ରାଜସ୍ୱ ମନ୍ତ୍ରୀ ତହସିଲରେ ବସେ ବିଧାୟକଙ୍କ ଦରବାର କିଏ ନିଲାମ ନେବ ଆଉ କାହାକୁ ନିଲାମ ଦିଆଯିବ ଇ ନିଲାମୀ ହେବ ନା ବକ୍ସରେ ପଡ଼ିବ ଟେଣ୍ଡର ଯାଜପୁରରୁ ପରମେଶ୍ୱର ବେହୁରାଙ୍କ ରିପୋର୍ଟ ଆର୍ଗସ୍ ନ୍ୟୁଜ୍